ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ବିଗତ ଭିଡ଼ିଓରେ ଆଲୋଚନା କରିଥିଲି ଯେ ବ୍ରହ୍ମତତ୍ତ୍ୱ ଉପରେ। ବ୍ରହ୍ମତତ୍ତ୍ୱ କହିଲେ ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ କଣ ନା, ବ୍ରହ୍ମ ଅର୍ଥ ବୀର୍ଯ୍ୟ, ଚର୍ଯ୍ୟ ଗଚ୍ଛିତ କରି ରଖିବା ବା ଧାରଣ କରି ରଖିବା କୁ ବ୍ରହ୍ମଚର୍ଯ୍ୟ କୁହାଯାଏ। ବ୍ରହ୍ମଚର୍ଯ୍ୟ କଲେ ଫାଇଦା କଣ ନା, ଆପଣମାନଙ୍କର ସ୍ଥିତିତ୍ୱ ଠିକ ରହିବ, ମସ୍ତିଷ୍କ ବିଚଳିତ ହବ ନାହିଁ, ନା ଆପଣଙ୍କର କୌଣସି କାର୍ଯ୍ୟରେ ଆପଣ ସକ୍ସେସ୍ ନିଶ୍ଚିନ୍ତ ହେବେ। କାରଣ ହଉଛି ବୀର୍ଯ୍ୟ ଉପରେ ଶରୀର ତତ୍ଵଟା ସମ୍ପୂର୍ଣ୍ଣ ନିର୍ଭର କରେ। କାହିଁକି ନା ଯଦି କ୍ଷଣିକ କାମନା ବାସନାର ଲାଳାୟିତ ହୋଇ ବୀର୍ଯ୍ୟକୁ ଅନବରତ କ୍ଷୟ କଲେ, ତାହେଲେ ଆତ୍ମହତ୍ୟା କରିବା ସହିତ ସମାନ। ଯୁବପିଢି ମାନେ ସଚେତନ ହୁଅନ୍ତୁ, କେବେ ହେଲେ ବୀର୍ଯ୍ୟ କ୍ଷୟକୁ ବହୁ ମାତ୍ରାରେ ଆଗାନ୍ତୁ ନାହିଁ, କାରଣ ଭବିଷ୍ୟତ ହିଁ ନିର୍ଭର କରେ ବୀର୍ଯ୍ୟ ଉପରେ। ଏଣୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ପିଲାମାନଙ୍କୁ ଏବଂ ଛାତ୍ରଛାତ୍ରୀ ମାନଙ୍କୁ ସଚେତନ କରି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏ ବାବଦରେ ସେମାନଙ୍କୁ ବହୁତ ଧ୍ୟାନ ଧାରଣା ଦେଇ ବୁଝାଇବା ଦରକାର, ଯାହା ଫଳରେ କି ଆମ ଯୁବପିଢି ମାନେ ନିଶ୍ଚିନ୍ତ ଭବିଷ୍ୟତରେ ଗୋଟେ ଗୋଟେ ବଡ ବଡ ଉପାଧି, ବୈଜ୍ଞାନିକ, ଡକ୍ଟର ଇତ୍ୟାଦି ଇତ୍ୟାଦି ଉପାଧିରେ ସେମାନେ ଆଗେଇ ପାରିବେ। ଦେଖନ୍ତୁ, ଗୋଟେ ଜିନିଷ ହଉଛି କଣ ନା, ବୀର୍ଯ୍ୟ ସକଳ ଶକ୍ତିର ଆଧାର। ବୀର୍ଯ୍ୟ ଯଦି ଗୋଟେ ଲୋକର ଅନବରତ କ୍ଷୟ ହୁଏ, ଗୋଟିଏ ବିନ୍ଦୁ ବୀର୍ଯ୍ୟ ତିଆରି ହେବା ପାଇଁ ମାସେ ବା 29 ଦିନ ସମୟ ଲାଗେ। ଏଣୁ ଆପଣମାନେ ଚିନ୍ତା କରନ୍ତୁ, ଆମେ ଯୋଉ ଖାଦ୍ୟ ଆଜି ଖାଉଛେ ସେଇଟା ରସରୁ ରକ୍ତ, ରକ୍ତରୁ ମେଦ, ମେଦରୁ ମାଂସ, ମାଂସରୁ ହାଡ, ହାଡରୁ ମଜା ବା ବୀର୍ଯ୍ୟ ବା ଶୁକ୍ର ତିଆରି ହେଉଛି। ଏଣୁ ଆପଣମାନେ ଚିନ୍ତା କରନ୍ତୁ, ଯଦି ଆପଣମାନେ ବୀର୍ଯ୍ୟ କ୍ଷୟକୁ ନ ରୋକନ୍ତି, ତାହେଲେ ଆପଣଙ୍କର ଭବିଷ୍ୟତ ପିଢି ମାନେ ବିକଳାଙ୍ଗ ହୋଇ ଜନ୍ମ ନେବେ। ଏବେ ବି ସମୟ ଅଛି, ଆପଣମାନେ ସଚେତନ ହୁଅନ୍ତୁ। ଏଣୁ ଆପଣମାନଙ୍କୁ ମୋର ଅନୁରୋଧ, ଏ ଭିଡିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଏହି ବ୍ରହ୍ମତତ୍ତ୍ୱ ଉପରେ ଆହୁରି ଭଲ ଭଲ ଭିଡିଓ ଆଣିକିରି ମୁଁ ଦେବି। ରହିଲି, ଜୟ ଜଗନ୍ନାଥ।